ଜନତା ହେଉଛନ୍ତି ମାଲିକ। ବିଜୁ ଜନତା ଦଳ ପାଖାପାଖି 20 ବର୍ଷର ଉର୍ଦ୍ଧ୍ୱର ଲୋକଙ୍କ ସେବା କଲା ଏବଂ ଜନତା ଏଥରକ ବିଚାର କଲେ ଯେ ନାଇଁ ଗୋଟେ ପରିବର୍ତ୍ତନ କରିବେ, ପରିବର୍ତ୍ତନ କଲେ। ବିରୋଧୀ ଦଳର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରୁହେ। 1995 ମସିହାରେ ମୋର ମନେ ପଡ଼ୁଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ପ୍ରଥମ ଥର ବିଧାୟକ ହେଲେ ପୁରୀରୁ, 1995 ମସିହାରେ ମଧ୍ୟ ବିରୋଧୀ ଦଳ ବିଧାୟକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ସମୟରେ ସରକାରୀ ଦଳର ବିଧାୟକମାନେ ଯାହା କରିପାରିବେ ନଥିବେ, ସେ ବିରୋଧୀ ଦଳର ବିଧାୟକ ଥାଇ ପୁରୀ ମାଟି ପାଇଁ ସେତିକି କାର୍ଯ୍ୟ କରିଛନ୍ତି ଯେଉଁଟା ପୁରୀବାସୀ ଜାଣିଛନ୍ତି। ଏବଂ ତାପରେ ମଧ୍ୟ ବାରମ୍ବାର ପୁରୀବାସୀ ତାଙ୍କୁ ତାଙ୍କ ପ୍ରତିନିଧି ବାଛିକି ପଠାଇଥିଲେ। ଆଜି ଠିକ୍ ସେହିଭଳି ସମୟଟେ ମୋତେ ଆଜି ଅନୁଭବ ହେଉଛି ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ମୁଁ ମଧ୍ୟ ଆଜି ବିରୋଧୀ ଦଳର ବିଧାୟକ ଭାବରେ ଦାୟିତ୍ୱ ନେଇଛି ପୁରୀ ମାଟିର। ତେଣୁ ଯାହା କର୍ତ୍ତବ୍ୟ ରହୁଛି ବିରୋଧୀ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।